ଗୋଟେ କ୍ରିଏଟର୍ ଲାଇଫ୍ରେ କେତେ ଷ୍ଟ୍ରଗଲ୍ ଥାଏ। ଷ୍ଟ୍ରଗଲ୍ ଥାଇକି ମଧ୍ୟ ସିଏ ଆଗକୁ ବଢ଼େ, ବଡ଼ ବଡ଼ ସ୍ୱପ୍ନ ଦେଖେ, ସ୍ୱପ୍ନ ଦେଖିକି ମଧ୍ୟ ସାକାର କରିପାରେ ନା। କାହିଁକି ଜାଣିଛନ୍ତି? ଭଲ ମୋବାଇଲଟିଏ ମଧ୍ୟ ନଥାଏ, ଭଲ କ୍ୟାମେରାଟିଏ ମଧ୍ୟ ନଥାଏ, ଭଲ ସେଟଅପ୍ ନଥାଏ। ତଥାପି ସିଏ ସେ ଭଙ୍ଗା ମୋବାଇଲରେ ସେ ମଧ୍ୟ ଭିଡ଼ିଓ ବନାଏ। କାହିଁକି ନା ସେ ଭାଙ୍ଗି ପଡ଼େ ନା। କାହିଁକି ନା ଆଜି ଯଦି ମୁଁ ଭାଙ୍ଗି ପଡ଼ିମି, କାଲି ମୁଁ ସକ୍ସେସ୍ ହେଇପାରିବିନି। ଆଜିର ସଂଘର୍ଷ କାଲିର ସମ୍ମାନ। ଆଜି ଯଦି ସଂଘର୍ଷ ନ କରିମି, କାଲି ସମ୍ମାନ ପାଇବାର ଯୋଗ୍ୟ ମୁଁ ହେମିନି। ଆଉ ଭଲ ମଧ୍ୟ ଏତେ ଯେ ଷ୍ଟ୍ରଗଲ୍ ଗୋଟେ କ୍ରିଏଟର୍ ଲାଇଫ୍ରେ, ଯେତେବେଳେ ସେ ଭିଡ଼ିଓ ମଧ୍ୟ ଏଡ଼ିଟିଂ କରୁଥିବ, ମୋବାଇଲ ଗରମ ହେଇଯାଉଥିବ ଆଉ ତାକୁ ବହୁତ ଚିଡ଼ା ମଧ୍ୟ ଲାଗୁଥିବ। ଏତେ ମାତ୍ରାରେ ଚିଡ଼ା ଲାଗୁଥିବ, ତା ସୀମା ବାହାରେ। କହିବାକୁ ଗଲେ ତାକୁ ଏଡ଼ିଟ୍ କରିକି ପକାଇବାକୁ ଗଲାବେଳେ ମାନେ 100, 200, 300 ଭ୍ୟୁଜ୍ ଆସିଲା ପରେ ତା ମନଟା କେତେ ଦୁଃଖ ମଧ୍ୟ ହେଇଯିବ। ଗୋଟେ କ୍ରିଏଟର୍ ଲାଇଫ୍ ହିଁ ଏଇଆ। ଆଉ ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି, ସେ ତାଙ୍କ ଭାଗ୍ୟ ଦ୍ୱାରା କି କର୍ମ ଦ୍ୱାରା ତାଙ୍କେ ବଢ଼ିଯାଉଛି। ଆଉ କିଛି ଅଛ ଏମିତି ବି ଅଛନ୍ତି, ଆଉ ତାଙ୍କର ମାନେ ଲେଡ଼ିସ୍ ଅଛନ୍ତି, ମାନେ ଆଜି ପୋଷ୍ଟ କରିଦେଲେ ମାନେ 10 ମିଲିୟନ୍, 15 ମିଲିୟନ୍ ଭ୍ୟୁ ମଧ୍ୟ ହେଇଗଲା। କାହିଁକିନା ଲୋକମାନେ ତୁମକୁ ଚିହ୍ନି ନାହାନ୍ତି, ତୁମେ ଗୋଟେ ସେଲିବ୍ରିଟି ମଧ୍ୟ ନୁହେଁ, କାହିଁକିନା ତୁମେ ସାମାନ୍ୟ ଗୋଟେ ମଣିଷ। ଯେଉଁଦିନ ତୁମେ ସାରା ସୋସିଆଲ ମିଡ଼ିଆରେ ପରିଚିତ ହେଇଯିବ, ତୁମକୁ ବି ମଧ୍ୟ ଗୋଟେ ଫଟୋଟା ପକେଇଲେ ସମସ୍ତେ ଜାଣିଯିବେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ମଧ୍ୟ ସେୟାର କରିବା, ଫଲୋ କରିବାକୁ ମଧ୍ୟ ଭୁଲିବେନି।